ଆମର ଗୋଚାଲାଣ ପ୍ରସଙ୍ଗରେ ଆମ ପିଲା ଗୋ ସୁରକ୍ଷା କର୍ମୀ ମାନେ ଜାଣିପାରୁଛନ୍ତି, କିନ୍ତୁ ଓଡ଼ିଶା ପୋଲିସ ଲକ୍ଷ ଲକ୍ଷ ଟଙ୍କା ଦରମା ନେଇକି ଗୋଚାଲାଣ ବିଷୟରେ ସେମାନେ କେମିତି ଜାଣିପାରୁନି, ଗୁଇନ୍ଦା ବିଭାଗ କେମିତି ଜାଣିପାରୁନି। ଆଉ ଗୋଟେ ଜିନିଷ ହେଉଛି ଏଇ ଗୁଣ୍ଡିଚା ମନ୍ଦିର କ'ଣ ପାଇଁ ବନ୍ଦ ଅଛି, ଗୁଣ୍ଡିଚା ମନ୍ଦିର କ'ଣ ପାଇଁ ବନ୍ଦ ଅଛି, ରୋହିଣୀ କୁଣ୍ଡ କ'ଣ ପାଇଁ ବନ୍ଦ ଅଛି, ଏସବୁ ଉପରେ ମଧ୍ୟ କାଲି ଆମର ମନସ୍କୁ ଏଇଟା ମୁଖ୍ୟ ବିଷୟ ଅଛି ଯେ ଗୁଣ୍ଡିଚା ମନ୍ଦିର କ'ଣ ପାଇଁ ବନ୍ଦ ଅଛି। ଆଉ ଗୁଣ୍ଡିଚା ମନ୍ଦିର କ'ଣ ପାଇଁ ବନ୍ଦ ଅଛି, ଗୁଣ୍ଡିଚା ମନ୍ଦିରଟା ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ହେଇଥାନ୍ତି, ତାପରେ ଆପଣଙ୍କର ରୋହିଣୀ କୁଣ୍ଡ ମନ୍ଦିର ଖୋଲା ହେଇଥାନ୍ତି। ନାଇଁ ବାହାରୁ ଆସିଛନ୍ତି, ମୁଁ ଏଇଠୁ ଆସନ୍ତାକାଲି ମୁଁ ଆମର ଅନୁଷ୍ଠାନ ଆରମ୍ଭ କରୁଛି। ଡକ୍ଟର କହୁଛନ୍ତି କିଛି ଠିକ ନାହିଁ, ଆମେ କେତେ ଦିନ ଆମେ କହିପାରିବୁନି, ମିନିମମ୍ ଆମକୁ 14 ଦିନ ଲାଗିବ ରିପୋର୍ଟ ଦେବା ପାଇଁ, ମ୍ୟାକ୍ସିମମ୍ କିଛି କହିହେବନି। ଆଉ ଟ୍ରିଟମେଣ୍ଟ ଗ୍ରାଉଣ୍ଡରେ ରିଜେକ୍ଟ କରିଦେଉଛନ୍ତି, ତେଣୁକରି ଆଉ କିଛି ଉପାୟ ଭଗବାନଙ୍କୁ ପ୍ରାର୍ଥନା କରିବା ଛଡ଼ା ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି। ଆଉ ମୋର ଦାବି ହେଉଛି ଗୋଚାଲାଣ ପ୍ରସଙ୍ଗରେ, ଯେମିତି ଗୋଚାଲାଣ ପ୍ରସଙ୍ଗରେ ଆପଣଙ୍କର ଏ ଜିନିଷଟା ହେଉଛି ଯେଉଁଟା ଯେ ଓଡ଼ିଶା ପୋଲିସ ଆଉ ଗୁଇନ୍ଦା ବିଭାଗ କେମିତି ଜାଣିପାରୁନି, ଆଉ ଭଜନ ଦଳ କର୍ମୀ ଆମର ହିନ୍ଦୁ ସଂଗଠନ ମାନେ ଜାଣିପାରୁଛନ୍ତି, ତାହେଲେ ଏ ପ୍ରକାର ଅବିଚାର କ'ଣ ପାଇଁ କରାହେଉଛି, ଏଇଟା ହେଉଛି ମୋର ମୁଖ୍ୟ ଦାବି। ଏବଂ ଗୁଣ୍ଡିଚା ମନ୍ଦିର ଖୋଲାଯାଉ, ରୋହିଣୀ କୁଣ୍ଡ ଖୋଲାଯାଉ, ଠିକ ଆମେ କହିବୁ। ଆଉ ଦେଖାଯାଉ ସରକାର କେତେଟା ଦାବି ମାନୁଛନ୍ତି, ତାକୁ ଧରି ଆମେ ବ୍ୟବସ୍ଥା କରିବୁ।